हेलो फ्रेंड्स, वेलकम टू अभिजीत जीएस एकेडमी। आपण समस्तंकु अभिजीत जीएस एकेडमी को स्वागत। फ्रेंड्स, आज वीडियो रे आमी डिस्कस करिबा जनरल साइंस रा टॉप 50 एमसीक्यू क्वेश्चन। आमी ऑलरेडी पार्ट 1 रे 1 टू 25 पर्यंत एमसीक्यू को कवर कर दिछु। ये होची पार्ट 2 रो वीडियो। एठारे आमी 26 रो 50 पर्यंत एमसीक्यू क्वेश्चन को डिस्कस करिबा। ओके, तो जो माने ओ ट्रिपल एससी पीओ एंड जूनियर असिस्टेंट बाय प्रिपरेशन करूछंती, सेमानको पई वीडियो टी बहुत ही हेल्पफुल रहइबो। ତା ଛଡ଼ା ଯେଉଁମାନେ ଏଆର୍ଆଇ ଆର୍ଆଇ ଏଣ୍ଡ ଅମିନ୍ ପାଇଁ ମଧ୍ୟ ପ୍ରିପାରେସନ୍ କରୁଛନ୍ତି, ତାଙ୍କୁ ମଧ୍ୟ ଜିଏସ୍ରେ ଭିଡ଼ିଓଟି ବହୁତ ହିଁ ହେଲ୍ପ କରିବ। ତେଣୁ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହିରଖେ, ଯେଉଁମାନେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ନିଶ୍ଚିତ ଭାବରେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମେ ପ୍ରତିଦିନ ଏଇଭଳିଆ ଏମ୍ସିକ୍ୟୁ କ୍ୱେଶ୍ଚିନ୍ ଡିସ୍କସ୍ କରୁ ତଥା ଜେନେରାଲ୍ କ୍ଲାସ୍ ମଧ୍ୟ ଆମେ ଆଣୁ ଜିଏସ୍ ସବଜେକ୍ଟ ଉପରେ। ତେଣୁ ଆପଣମାନେ ଯଦି ଜିଏସ୍ରେ ଷ୍ଟ୍ରଙ୍ଗ୍ ହେବା ପାଇଁ ଚାହୁଁଛନ୍ତି, ତ ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଭିଜିତ ଜିଏସ୍ ଏକାଡେମିକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏଣ୍ଡ କମେଣ୍ଟ ମଧ୍ୟ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। ଆମେ 25 ପର୍ଯ୍ୟନ୍ତ କଭର କରିଥିଲୁ, ଏ ଭିଡ଼ିଓରେ ଆମେ 26 ରୁ ଷ୍ଟାର୍ଟ କରିବା। ତ 26 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ, ହ୍ୱିଚ୍ ଇନ୍ଷ୍ଟ୍ରୁମେଣ୍ଟ ଇଜ୍ ୟୁଜ୍ ଟୁ ମେଜର ସାଉଣ୍ଡ ଇନ୍ ୱାଟର। ଓକେ, ଅପସନ୍ ଏ ଅଛି ହାଇଡ୍ରୋଫୋନ, ଅପସନ୍ ବି ଅଛି ହାଇଗ୍ରୋମିଟର, ଅପସନ୍ ସି ଅଛି ଫୋନୋଗ୍ରାମ, ଅପସନ୍ ଡି ଅଛି ଓଡ଼ୋମିଟର। ସେ ପଚାରୁଛି ହ୍ୱିଚ୍ ଇନ୍ଷ୍ଟ୍ରୁମେଣ୍ଟ ଇଜ୍ ୟୁଜ୍ ଟୁ ମେଜର ସାଉଣ୍ଡ ଇନ୍ ୱାଟର। ଓକେ, ଆପଣଙ୍କର ରାଇଟ୍ ଆନ୍ସର କ'ଣ ହେଇଯିବ? ରାଇଟ୍ ଆନ୍ସର ଆପଣଙ୍କର ହେଇଯିବ ହାଇଡ୍ରୋଫୋନ। ତ ଅପସନ୍ ନମ୍ବର ଏ ଆପଣଙ୍କର ରାଇଟ୍ ଆନ୍ସର ହେଇଯିବ, ବୁଝିପାରିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର 27କୁ ଯିବା। ହ୍ୱାଟ୍ ଇଜ୍ ଦ ପିଏଚ୍ ଭାଲ୍ୟୁ ଅଫ୍ ବ୍ଲଡ୍, ବ୍ଲଡ୍ର ପିଏଚ୍ ଭାଲ୍ୟୁ କେତେ? ଅପସନ୍ ଏ ଅଛି 6.7, ଅପସନ୍ ବି ଅଛି 7.4, ଅପସନ୍ ସି ଅଛି 2.4, ଅପସନ୍ ଡି ଅଛି 5.7। ଦେଖନ୍ତୁ ପିଏଚ୍ ଭାଲ୍ୟୁ ଅଫ୍ ବ୍ଲଡ୍ ସେ ପଚାରିଛି, କିଛି କିଛି ଜିନିଷ ଅଛି ଯେଉଁଗୁଡ଼ାକର ପିଏଚ୍ ଭାଲ୍ୟୁ ଆପଣଙ୍କର ମନେ ରଖିବାର ଆବଶ୍ୟକତା ଅଛି। ଡାଇରେକ୍ଟ କ୍ୱେଶ୍ଚିନ୍ ଆସୁଛି ପରୀକ୍ଷାରେ, ଯେମିତି ବ୍ଲଡ୍ ହେଲା, ମିଲ୍କ ହେଲା, ମଣିଷର ଯେଉଁ ଲୁହ ସିଏ ହେଲା, ଆପଣଙ୍କର ଲେମନ୍ ହେଲା, ଏସବୁ ଜିନିଷ ଗୁଡ଼ାକର ପିଏଚ୍ ଭାଲ୍ୟୁ କେତେ ଆପଣ ମନେ ରଖିବାର ଆବଶ୍ୟକତା ଅଛି। ଷ୍ଟେଟମେଣ୍ଟ ବେସ୍ କ୍ୱେଶ୍ଚିନ୍ ବି ଆସିପାରେ, ଡାଇରେକ୍ଟ କ୍ୱେଶ୍ଚିନ୍ ବି ପଚାରି ଦେଇପାରେ। ତ ହ୍ୟୁମାନ ଯେଉଁ ସରି ଆମେ ହ୍ୟୁମାନ ବ୍ଲଡ୍ର ଯଦି ଦେଖିବା ଆମେ, ତ ତାର ପିଏଚ୍ ପାଖାପାଖି ଆପଣଙ୍କର 7.4 ହେଇଯିବ। ଓକେ, ତ ଅପସନ୍ ବି ଯେଉଁମାନେ ଭାବୁଛନ୍ତି ସେମାନେ ଠିକ୍ ଅଛନ୍ତି। 7.4 ହେଉଛି ହ୍ୟୁମାନ ବ୍ଲଡ୍ର ପିଏଚ୍ ଭାଲ୍ୟୁ ପାଖାପାଖି। ଓକେ, କ୍ୱେଶ୍ଚିନ୍ ନମ୍ବର 28କୁ ଯିବା। କୋକସ୍ ନ୍ୟୁସିଫେରା, ଓକେ, ଇଜ୍ ଦ ସାଇଣ୍ଟିଫିକ୍ ନେମ୍ ଅଫ୍। ଅପସନ୍ ଏ ଅଛି ପାମ୍, ଅପସନ୍ ବି ଅଛି ଆପଣଙ୍କର ମେଙ୍ଗୁ, ଅପସନ୍ ସି ଅଛି କୋକୋନଟ୍, ଅପସନ୍ ଡି ଅଛି ନଟ୍। ଦେଖନ୍ତୁ ଏଇଟା ତ ଇଜି କ୍ୱେଶ୍ଚିନ୍ଟା, ଆପଣମାନେ ଜାଣିପାରୁଥିବେ ଏହା ରାଇଟ୍ ଆନ୍ସର କ'ଣ ହେବ। ଅପସନ୍ ନମ୍ବର ବି ମେଙ୍ଗୁ, ମେଙ୍ଗୁର ସାଇଣ୍ଟିଫିକ୍ ନେମ୍ ହେଉଛି କ'ଣ? କୋକସ୍ ନ୍ୟୁସିଫେରା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର 29କୁ ଯିବା। ଦେଖନ୍ତୁ ହ୍ୱାଟ୍ ଇଜ୍ ଦ ୟୁନିଟ୍ ଅଫ୍ ମ୍ୟାଗ୍ନେଟିକ୍ ପର୍ମିଏବିଲିଟି, ମ୍ୟାଗ୍ନେଟିକ୍ ପର୍ମିଏବିଲିଟିର ଆପଣଙ୍କର ୟୁନିଟ୍ଟା କ'ଣ? ଓକେ, ଅପସନ୍ ଏ ଦେଖନ୍ତୁ ହେନ୍ରି, ଅପସନ୍ ବି ଅଛି ହେନ୍ରି ପର୍ ୱେବର, ଅପସନ୍ ସି ଅଛି ୱେବର, ଅପସନ୍ ଡି ଅଛି ହେନ୍ରି ପର୍ ମିଟର। ଓକେ, ତ ସେ ପଚାରୁଛି ମ୍ୟାଗ୍ନେଟିକ୍ ପର୍ମିଏବିଲିଟି, ମ୍ୟାଗ୍ନେଟିକ୍ ପର୍ମିଏବିଲିଟିର ଆପଣମାନେ ୟୁନିଟ୍ଟା କ'ଣ କହିବେ? ତ ତାର ୟୁନିଟ୍ କ'ଣ ହେବ? ହେନ୍ରି ପର୍ ମିଟର, ପଢ଼ିଛନ୍ତି ନା ହେନ୍ରି ପର୍ ମିଟର? ଯଦି ପଢ଼ିଛନ୍ତି ତ ମନେ ପଡ଼ୁଥିବ, ହେନ୍ରି ପର୍ ମିଟର ହେଉଛି ଆପଣଙ୍କର ମ୍ୟାଗ୍ନେଟିକ୍ ପର୍ମିଏବିଲିଟିର ୟୁନିଟ୍। ମନେ ପଡ଼ିଯାଉଥିବ, ଯେଉଁମାନେ ପଢ଼ିଥିବେ ସେମାନଙ୍କର ରିଭାଇଜ୍ ହେଇଯାଉଥିବ, କାହିଁକି ନା ଆମେ କ୍ୱେଶ୍ଚିନ୍ ସବୁଆଡ଼ୁ ନେଇଛୁ। ଓକେ, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 30, ମାୟୋପିଆ ଡିଜିଜ୍ କନେକ୍ଟସ୍ ୱିଥ। ଅପସନ୍ ଏ ଅଛି ଏୟାର, ଅପସନ୍ ବି ଅଛି ଆଇଜ୍, ଅପସନ୍ ସି ଅଛି ନୋଜ୍, ଅପସନ୍ ଡି ଅଛି ଆପଣଙ୍କର ଲେଗ୍। ତ ମାୟୋପିଆ ଡିଜିଜ୍ଟା କାହା ସହିତ କନେକ୍ଟ କରୁଛି? ଆପଣଙ୍କର ରାଇଟ୍ ଆନ୍ସର କ'ଣ ହେଉଛି? ଆପଣଙ୍କ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ ଏୟାର। ଓକେ, ଆପଣଙ୍କର କାନ ଯେଉଁ ରହିଲା ସେଠି ଆପଣଙ୍କର ମାୟୋପିଆ ଡିଜିଜ୍ଟା କାନ ସହିତ ଆସୋସିଏଟେଡ଼। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା, କ୍ୱେଶ୍ଚିନ୍ ନମ୍ବର 31। କ୍ୱେଶ୍ଚିନ୍ ନମ୍ବର 31 କ'ଣ ଅଛି ଦେଖନ୍ତୁ, ଦେଖନ୍ତୁ ମୁଁ ଆଉ ଥରେ ଆପଣମାନଙ୍କୁ କହି ରଖୁଛି, ଏଇ ଯେଉଁ ଭିଡ଼ିଓ ଆମେ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ପାର୍ଟ 2 ଜେନେରାଲ ସାଇନ୍ସର, ଇଏ ହେଉଛି ପାର୍ଟ 2। ଅଲରେଡି ପାର୍ଟ 1 କଭର ହେଇଯାଇଛି। ଓକେ, ଆପଣମାନେ ଚାହିଁଲେ ପାର୍ଟ 1ଟା ଦେଖି ନିଅନ୍ତୁ, ପାର୍ଟ 2 ଦେଖିସାରିଲା ପରେ ପାର୍ଟ 2କୁ ଦେଖନ୍ତୁ, ତା ମାନେ ଆପଣଙ୍କର 50ଟା କ୍ୱେଶ୍ଚିନ୍ ଅଲରେଡି କଭର ହେଇଯିବ। ଯଦି ଆପଣ ଦୁଇଟା ଭିଡ଼ିଓ ଦେଖୁଛନ୍ତି, ତ ଫାର୍ଷ୍ଟରେ 25 କ୍ୱେଶ୍ଚିନ୍ ଅଛି, ସେକେଣ୍ଡରେ 25 କ୍ୱେଶ୍ଚିନ୍ ଅଛି, ତ ଦୁଇଟାରେ ଆପଣ 50 କ୍ୱେଶ୍ଚିନ୍କୁ କଭର କରିଦେବେ। ଆପଣଙ୍କର ଭଲ ଭାବରେ ଏକ୍ଜାମ୍ ପୂର୍ବରୁ ଜେନେରାଲ ସାଇନ୍ସଟା ରିଭାଇଜ୍ ହେଇଯିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର 31କୁ ଯିବା। ବ୍ଲଡ୍ ପ୍ରେସର ଇଜ୍ କଣ୍ଟ୍ରୋଲ୍ଡ ବାଇ ହ୍ୱିଚ୍ ଗ୍ଲାଣ୍ଡ? ଓକେ, ବ୍ଲଡ୍ ପ୍ରେସର ଇଜ୍ କଣ୍ଟ୍ରୋଲ୍ଡ ବାଇ ହ୍ୱିଚ୍ ଗ୍ଲାଣ୍ଡ? ଅପସନ୍ ଏ ଅଛି ଥାଇରଏଡ୍ ଗ୍ଲାଣ୍ଡ, ଅପସନ୍ ବି ଅଛି ଏଡ୍ରିନାଲ୍ ଗ୍ଲାଣ୍ଡ, ଅପସନ୍ ସି ଅଛି ପିଟ୍ୟୁଟାରୀ ଗ୍ଲାଣ୍ଡ, ଅପସନ୍ ଡି ଅଛି ଥାଲାମସ୍ ଗ୍ଲାଣ୍ଡ। ବ୍ଲଡ୍ ପ୍ରେସର ତ ଆପଣମାନେ ବୁଝିପାରୁଥିବେ, ବ୍ଲଡ୍ ପ୍ରେସରକୁ କେଉଁ ଯନ୍ତ୍ରରେ କେଉଁ ଇନ୍ଷ୍ଟ୍ରୁମେଣ୍ଟରେ ଆମେ ମେଜର କରୁ ଟିକେ କମେଣ୍ଟ କରିବେ। ତ ଆମେ ବ୍ଲଡ୍ ପ୍ରେସରକୁ କେଉଁ ଇନ୍ଷ୍ଟ୍ରୁମେଣ୍ଟରେ ମେଜର କରୁଛୁ ସେଟା ଆପଣମାନେ ଟିକେ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ ବ୍ଲଡ୍ ପ୍ରେସର ଇଜ୍ କଣ୍ଟ୍ରୋଲ୍ ବାଇ ହ୍ୱିଚ୍ ଗ୍ଲାଣ୍ଡ, କ୍ୱେଶ୍ଚିନ୍ ଅଛି ଏହା। ତ ଏହାର ରାଇଟ୍ ଆନ୍ସର କ'ଣ ହେବ? ଆପଣଙ୍କର ଏଡ୍ରିନାଲ, ଏଡ୍ରିନାଲ୍ ଗ୍ଲାଣ୍ଡ ଆପଣଙ୍କର ରାଇଟ୍ ଆନ୍ସର ହେଇଯିବ। ଓକେ,
ତ ଏଡିନାଲ ଗ୍ଲାଣ୍ଡ କୋଉଠି ଅଛି? ଅପସନ ନମ୍ବର ବିରେ ଅଛି, ତେଣୁ ଆପଣଙ୍କର ଅପସନ ନମ୍ବର ବି ଆପଣଙ୍କର ରାଇଟ୍ ଆନ୍ସର ହୋଇଯିବ। ନେକ୍ସଟ କ୍ୱେଶ୍ଚନକୁ ଯିବା, 31 ରହିଗଲା ବି। ନେକ୍ସଟ କ୍ୱେଶ୍ଚନକୁ ଯିବା 32, ହୁଇଚ୍ ଗ୍ଲାଣ୍ଡ ଇଜ୍ ନୋନ୍ ଏଜ୍ ମାଷ୍ଟର ଗ୍ଲାଣ୍ଡ, ଏମାନଙ୍କ ମଧ୍ୟରୁ କୋଉ ଗ୍ଲାଣ୍ଡକୁ ମାଷ୍ଟର ଗ୍ଲାଣ୍ଡ ବୋଲି କୁହାଯାଏ? ଓକେ, ଅପସନ ଦେଖନ୍ତୁ କ'ଣ କ'ଣ ଅଛି। ଥାଇରଏଡ୍ ଗ୍ଲାଣ୍ଡ ଅପସନ ବି ଅଛି, ଆପଣଙ୍କର ଏଡ୍ରିନାଲ ଗ୍ଲାଣ୍ଡ ଅପସନ ସି ଅଛି, ଆପଣଙ୍କର ପିଟ୍ୟୁଟାରୀ ଗ୍ଲାଣ୍ଡ ଅପସନ ଡି ଅଛି, ଆପଣଙ୍କର ଥାଲାମସ୍ ଗ୍ଲାଣ୍ଡ। ତ କ'ଣ ହବ ରାଇଟ୍ ଆନ୍ସର? ଆପଣଙ୍କର ମାଷ୍ଟର ଗ୍ଲାଣ୍ଡ ବୋଲି କାହାକୁ କୁହାଯାଏ? ମାଷ୍ଟର ଗ୍ଲାଣ୍ଡ ବୋଲି ଆପଣଙ୍କର କୁହାଯାଏ ପିଟ୍ୟୁଟାରୀ ଗ୍ଲାଣ୍ଡକୁ। ଅପସନ ନମ୍ବର ସି ତେବେ ଆପଣଙ୍କର ରାଇଟ୍ ଆନ୍ସର ହୋଇଯିବ। 32 ନମ୍ବର କ୍ୱେଶ୍ଚନ, ପିଟ୍ୟୁଟାରୀ ଗ୍ଲାଣ୍ଡ ଇଜ୍ ନୋନ୍ ଏଜ୍ ମାଷ୍ଟର ଗ୍ଲାଣ୍ଡ, ମନେ ପଡ଼ୁଛି। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 33କୁ ଯିବା। ବ୍ଲଡ୍ କମିଂ ଆଉଟ୍ ଅଫ୍ ଲିଭର ହେଜ୍ ହାଇ କନ୍ସେନ୍ଟ୍ରେସନ୍ ଅଫ୍, ଓକେ, ବ୍ଲଡ୍ କମିଂ ଆଉଟ୍ ଫ୍ରମ୍ ଅଫ୍ ଲିଭର ହେଜ୍ ହାଇ କନ୍ସେନ୍ଟ୍ରେସନ୍ ଅଫ୍। ଅପସନ୍ ଏ ଅଛି ଅକ୍ସିଜେନ୍, ଅପସନ୍ ବି ଅଛି ୟୁରିଆ, ଅପସନ୍ ସି ଅଛି ଫ୍ୟାଟ୍, ଏଣ୍ଡ ଅପସନ୍ ଡି ଅଛି ପ୍ରୋଟିନ୍। ତ ରାଇଟ୍ ଆନ୍ସର କ'ଣ ହବ ଏହାର? ଅପସନ୍ ନମ୍ବର ବିର ରାଇଟ୍ ଆନ୍ସର ହୋଇଯିବ ୟୁରିଆ। ଓକେ, ୟୁରିଆ ଆପଣଙ୍କର ରାଇଟ୍ ଆନ୍ସର ହୋଇଯିବ। ବ୍ଲଡ୍ କମିଂ ଆଉଟ୍ ଅଫ୍ ଲିଭର ହେଜ୍ ହାଇ କନ୍ସେନ୍ଟ୍ରେସନ୍ ଅଫ୍ ୟୁରିଆ। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 33, ଡେଫିସିଏନ୍ସି ଅଫ୍ ଆୟୋଡିନ୍ କଜ୍ ହୁଇଚ୍ ଡିଜିଜ୍। ଦେଖନ୍ତୁ, ଡେଫିସିଏନ୍ସି ଅଫ୍ ଆୟୋଡିନ୍ କଜ୍ ହୁଇଚ୍ ଡିଜିଜ୍। ଓକେ, ଦେଖନ୍ତୁ କ'ଣ କ'ଣ ଅପସନରେ ଅଛି। ଅପସନ ଏ ରେ ଅଛି କ'ଣ? ପିଲାଗ୍ରା। ଅପସନ ବି ରେ ଅଛି ବେରିବେରି। ଅପସନ ସି ରେ ଅଛି ରିକେଟ୍ସ। ଅପସନ ଡି ରେ ଅଛି ଗୋଇଟର। ତ ଆପଣଙ୍କ ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ ନମ୍ବର ଡି। ହଁ, ଅପସନ ନମ୍ବର ଡି ଆପଣଙ୍କ ରାଇଟ୍ ଆନ୍ସର ହେଇଯିବ, ଗୁଇଟ୍ରି ଯେଟା ଗୁଇଟର ଯେଟା ଆପଣଙ୍କ ରାଇଟ୍ ଆନ୍ସର ହେଇଯିବ, ଅପସନ ନମ୍ବର ଡି। 34 ନମ୍ବର କ୍ୱେଶ୍ଚନ, ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା, କ୍ୱେଶ୍ଚନ ନମ୍ବର 35କୁ ମୁଭ୍ କରିବା। ଡେଫିସିଏନ୍ସି ଡେଫିସିଏନ୍ସି ଅଫ୍ ହୁଇଚ୍ ଭିଟାମିନ୍ କଜ୍ ନାଇଟ୍ ବ୍ଲାଇଣ୍ଡନେସ୍। ଓକେ, ଡେଫିସିଏନ୍ସି ଅଫ୍ ହୁଇଚ୍ ଭିଟାମିନ୍ କଜ୍ ନାଇଟ୍ ବ୍ଲାଇଣ୍ଡନେସ୍। ଅପସନ କ'ଣ କ'ଣ ଅଛି? ଅପସନ ଏ ଅଛି ଭିଟାମିନ୍ ଏ, ଅପସନ ବି ଅଛି ଭିଟାମିନ୍ ବି, ଅପସନ ସି ଅଛି ଭିଟାମିନ୍ ସି, ଏଣ୍ଡ ଅପସନ ଡି ଅଛି ଭିଟାମିନ୍ ଡି। ତ କୋଉଟା ରାଇଟ୍ ଆନ୍ସର ହେବ? ନାଇଟ୍ ନାଇଟ୍ ବ୍ଲାଇଣ୍ଡନେସ୍ ଆପଣମାନେ ପିଲାଦିନରୁ ପଢି ଆସିଥିବେ, ଅନ୍ଧାରକଣା ରୋଗ ଯେଉଁ ହେଉଛି ସେଟା ଆପଣଙ୍କର ଡେଫିସିଏନ୍ସି ଅଫ୍ ଭିଟାମିନ୍ ଏ। ଭିଟାମିନ୍ ଏ ର ଡେଫିସିଏନ୍ସିରେ ଆପଣଙ୍କର କ'ଣ ହେଉଛି? ଅନ୍ଧାରକଣା ରୋଗ ହେଉଛି। ଭିଟାମିନ୍ ଏ କୁ ଆଉ ଗୋଟେ ନାମରେ ଆମେ ଜାଣିଥାଉ, ମନେ ଅଛି କ'ଣ? ଟିକେ କମେଣ୍ଟ କରିବେ, କ'ଣ କୋଉ ନାମରେ ଆମେ ଜାଣିଥାଉ ଭିଟାମିନ୍ ଆଉ ଏ ର ଆଉ ଗୋଟେ ନାଁ, ସେଟା ଆପଣମାନେ ଟିକେ କମେଣ୍ଟ କରିକି ଜଣାଇବେ। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 35କୁ ଯିବା। ହୁଇଚ୍ ଇଜ୍ ନଟ୍ ଏନ୍ ଏଡିକ୍ୱେଟ୍ ପ୍ରୋଟିନ୍, ଏମାନଙ୍କ ମଧ୍ୟରୁ କୋଉଟା ଗୋଟେ ଏଡିକ୍ୱେଟ୍ ପ୍ରୋଟିନ୍ ନୁହେଁ? ଅପସନ ଏ ମିଲ୍କ, ଅପସନ ବି ଏଗ୍, ଅପସନ ସି କର୍ନ, ଅପସନ ଡି ମିଟ୍। ତ କୋଉଟା ଆପଣଙ୍କର ଗୋଟେ ଏଡିକ୍ୱେଟ୍ ପ୍ରୋଟିନ୍ ନୁହେଁ? କୋଉଟା ରାଇଟ୍ ଆନ୍ସର ହେବ 36ର? ଆପଣଙ୍କର ଅପସନ ନମ୍ବର ସି ରାଇଟ୍ ଆନ୍ସର ହେଇଯିବ, କର୍ନ ଯେଟା ଆପଣଙ୍କର ସେ ଗୋଟେ ଏଡିକ୍ୱେଟ୍ ପ୍ରୋଟିନ୍ ନୁହେଁ, ତେଣୁ 36ର ଆପଣଙ୍କର ସି ନମ୍ବର ଅପସନଟା ରାଇଟ୍ ଆନ୍ସର ହେଇଯିବ। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 37କୁ ଯିବା। କ୍ୱେଶ୍ଚନ ନମ୍ବର 37ରେ ଆମେ କ'ଣ କ୍ୱେଶ୍ଚନ ଅଛି? ହୁଇଚ୍ ସବଷ୍ଟାନ୍ସ ଇଜ୍ ନୋନ୍ ଏଜ୍ ବିଲ୍ଡିଂ ରକ୍ସ, ହୁଇଚ୍ ସବଷ୍ଟାନ୍ସ ଇଜ୍ ନୋନ୍ ଏଜ୍ ବିଲ୍ଡିଂ ରକ୍ସ। ଅପସନ ଏ ଅଛି କାର୍ବୋହାଇଡ୍ରେଟ୍, ଅପସନ ବି ଅଛି ଭିଟାମିନ୍, ଅପସନ ସି ଅଛି ଫ୍ୟାଟ୍ସ, ଅପସନ ଡି ଅଛି ପ୍ରୋଟିନ୍। ତ ରାଇଟ୍ ଆନ୍ସର କ'ଣ ହବ ଆପଣଙ୍କର? ପ୍ରୋଟିନ୍। ପ୍ରୋଟିନ୍ ସବଷ୍ଟାନ୍ସକୁ ଆମେ କ'ଣ କହୁଛୁ? ବିଲ୍ଡିଂ ଅଫ୍ ରକ୍, ତାକୁ ଆମେ ଜାଣିଛୁ ବିଲ୍ଡିଂ ଅଫ୍ ରକ୍ ନାମରେ ମଧ୍ୟ ତାକୁ ଆମେ ଜାଣିଛୁ। କେଉଁଟାକୁ? ପ୍ରୋଟିନ୍କୁ ଜାଣିଛୁ। ନେକ୍ସଟ କ୍ୱେଶ୍ଚନକୁ ଯିବା, ଦେଖନ୍ତୁ ଆମେ ଅଲରେଡି ହିଷ୍ଟ୍ରିର, ପଲିଟିର, ଜିଓଗ୍ରାଫିର, ଓକେ ଆମେ ଜେନେରାଲ ସାଇନ୍ସର ଆମେ MCQ କଭର କରିଦେଇ ସାରିଲୁଣି। ନେକ୍ସଟ ଆମେ କରେଣ୍ଟ ଆଫେୟାର କିମ୍ବା ଇକୋନୋମିକ୍ସର ଗୋଟେ ଭିଡ଼ିଓ ଆସିବ, ସେଟା କାଲି ଆପଣଙ୍କର ଆସିବ। ଇକୋନୋମିକ୍ସ ଆସିପାରେ କିମ୍ବା କରେଣ୍ଟ ଆଫେୟାର ଆସିପାରେ, ତ ଆପଣମାନେ ଟିକେ ଅପଡେଟ୍ ଥିବେ, କ୍ଲାସ୍କୁ କରୁଥିବେ। ନେକ୍ସଟ କ୍ୱେଶ୍ଚନ ଯିବା, 38 ନମ୍ବର କ୍ୱେଶ୍ଚନକୁ ଯିବା। ହୁଇଚ୍ ଏମଙ୍ଗ ଦ ଫଲୋଇଂ ଇଜ୍ ନଟ୍ ଏ ମିକ୍ସଚର, ଏମାନଙ୍କ ମଧ୍ୟରୁ କୋଉଟା ଗୋଟେ ମିକ୍ସଚର ନୁହେଁ? ଅପସନ ଏ ଷ୍ଟିଲ, ଅପସନ ବି ବ୍ରାସ, ଅପସନ ସି ଗ୍ରାଫାଇଟ, ଅପସନ ଡି ଗ୍ଲାସ। ଦେଖନ୍ତୁ, ଷ୍ଟିଲ ଇଜ୍ ଏ ମିକ୍ସଚର, ବ୍ରାସ ଇଜ୍ ଏ ମିକ୍ସଚର, ଏଣ୍ଡ ଗ୍ଲାସ ଇଜ୍ ଅଲସୋ ଏ ମିକ୍ସଚର, ବଟ୍ ଗ୍ରାଫାଇଟ ଇଜ୍ ନଟ୍ ଏ ମିକ୍ସଚର। ଓକେ, ଗ୍ରାଫାଇଟ ଗୋଟେ ମିକ୍ସଚର ନୁହେଁ, ତେଣୁ ଅପସନ ନମ୍ବର ସି ଆପଣଙ୍କର ରାଇଟ୍ ଆନ୍ସର ହୋଇଯିବ। 38 ଏଇଭଳିଆ କ୍ୱେଶ୍ଚନ ଆପଣଙ୍କର ଡାଇରେକ୍ଟ କ୍ୱେଶ୍ଚନ ଆସିପାରିବ, କିମ୍ବା ଆପଣଙ୍କର ଷ୍ଟେଟମେଣ୍ଟ ବେସ୍ କ୍ୱେଶ୍ଚନ ମଧ୍ୟ ଆସିପାରିବ OSSEC ରେ। ନେକ୍ସଟ କ୍ୱେଶ୍ଚନ ଯିବା, ଦ ଗୋଲ୍ଡେନ ଭ୍ୟୁ ଅଫ୍ ସି ସେଲ୍ ଇଜ୍ ଡ୍ୟୁ ଟୁ, ଅପସନ ଏ ଅଛି କ'ଣ? ଡିଫ୍ରାକ୍ସନ, ଅପସନ ବି ଅଛି ରିଫ୍ଲେକ୍ସନ, ଅପସନ ସି ଅଛି ରିଫ୍ରାକ୍ସନ, ଅପସନ ଡି ଅଛି ପୋଲାରାଇଜେସନ। ଗୋଲ୍ଡେନ ଭ୍ୟୁ ଅଫ୍ ସି ସେଲ୍, ଓକେ, ମନେ ପଡ଼ୁଛି ଆନ୍ସର କ'ଣ ହବ କହିଲେ? ଆନ୍ସର ହବ ଆପଣଙ୍କର ପୋଲାରାଇଜେସନ। କ'ଣ ହବ ଆପଣଙ୍କର? ପୋଲାରାଇଜେସନ। ପୋଲାରାଇଜେସନ ପାଇଁ ଆପଣଙ୍କର ଗୋଲ୍ଡେନ ଭ୍ୟୁ ହେଉଛି ସି ସେଲ୍ର। ତ ଅପସନ ନମ୍ବର ଡି ଆପଣଙ୍କର ରାଇଟ୍ ଆନ୍ସର ହୋଇଯିବ। ନେକ୍ସଟ ଯିବା, 40 ନମ୍ବର କ୍ୱେଶ୍ଚନକୁ, ଦ ଏନଦର ହ୍ୱାଟ ଇଜ୍ ଦ ଏନଦର ନେମ୍ ଅଫ୍ ଭିଟାମିନ୍ ସି, ଭିଟାମିନ୍ ସି କୁ ଆଉ କେଉଁ ନାମରେ ଆମେ ଜାଣିଛୁ? ଏସିଟିକ୍ ଏସିଡ୍, ୟା ଫିର୍ ଏସ୍କର୍ବିକ୍ ଏସିଡ୍, ୟା ଫିର୍ ଆମାଇନୋ ଏସିଡ୍, ୟା ଫିର୍ ଅକ୍ଜାଲିକ୍ ଏସିଡ୍। ଭିଟାମିନ୍ ସି କୁ ଆଉ କେଉଁ ନାମରେ ଆମେ ଜାଣିଛୁ? ଭିଟାମିନ୍ ସି କୁ ଆମେ ଜାଣିଛୁ ଅପସନ ନମ୍ବର ବି ଯେଉଁଟା ଅଛି ଏସ୍କର୍ବିକ୍ ଏସିଡ୍। ତ ଭିଟାମିନ୍ ସି କୁ କେହି କେହି ଏସ୍କର୍ବିକ୍ ଏସିଡ୍ ମଧ୍ୟ କୁହନ୍ତି। ଓକେ,
ଯେତେ ଖଟା ଜାତୀୟ ଜିନିଷ ରହିଲା ସେଥିରେ ଭିଟାମିନ୍ ସି ପ୍ରଚୁର ପରିମାଣରେ ମିଳିଥାଏ। ଓକେ ନେକ୍ସଟ କ୍ୱେଶ୍ଚନ ଯିବା, କ୍ୱେଶ୍ଚନ ନମ୍ବର 41 କୁ ଯିବା। ହ୍ୱିଚ୍ ଗ୍ୟାସ୍ ଇଜ୍ ୟୁଜ୍ଡ ଇନ୍ ସିଗାରେଟ୍ ଲାଇଟର, ଆପଣମାନେ ସିଗାରେଟ୍ ଲାଇଟର ଦେଖିଥିବେ ତା ଭିତରେ କୋଉ ଗ୍ୟାସ୍କୁ ୟୁଜ୍ କରାଯାଏ। ଅପ୍ସନ୍ ଏ ବ୍ରୋମାଇନ୍, ଅପ୍ସନ୍ ବି ବ୍ରୋମାଇଡ୍, ଅପ୍ସନ୍ ସି ବ୍ୟୁଟେନ୍, ଅପ୍ସନ୍ ଡି ଫ୍ଲୋରେନ୍ସ। ତ କୋଉଟା ରାଇଟ୍ ଆନ୍ସର ହବ ଆପଣଙ୍କର? ବ୍ୟୁଟେନ୍, ଅପ୍ସନ୍ ନମ୍ବର ସି ଯୋଉଟା ଆପଣ ଦେଇଛନ୍ତି ଦେଖୁଛନ୍ତି ସି ଆପଣଙ୍କର ରାଇଟ୍ ଆନ୍ସର ହେଇଯିବ। ବ୍ୟୁଟେନ୍ ଗ୍ୟାସ୍ଟାକୁ ସିଗାରେଟ୍ ଲାଇଟର ଭିତରେ ୟୁଜ୍ କରାହୁଏ। ନେକ୍ସଟ କ୍ୱେଶ୍ଚନକୁ ଯିବା, 42 ନମ୍ବର କ୍ୱେଶ୍ଚନ। ଟିଥ୍ ଆଣ୍ଡ ବୋନ୍ସ ଏକ୍ୱାୟାର୍ ଷ୍ଟ୍ରେଙ୍ଥ ଆଣ୍ଡ ରିଜିଡ଼ିଟି ଫ୍ରମ୍, ଅପ୍ସନ୍ ଏ କେନାଇନ୍, ଅପ୍ସନ୍ ବି ଫ୍ଲୋରିନ୍, ଅପ୍ସନ୍ ସି ଆପଣଙ୍କର କ୍ୟାଲସିୟମ, ଅପ୍ସନ୍ ଡି ମ୍ୟାଗ୍ନେସିୟମ। ଦେଖନ୍ତୁ ବୋନ୍ ହାଡ଼ କଥା ହେଲା କିମ୍ବା ଦାନ୍ତ କଥା ହେଲା, ଏସବୁ କେଉଁ କ'ଣ ଜିନିଷ ଥାଏ ଏଥିରେ? କ୍ୟାଲସିୟମ। ଓକେ, କ୍ୟାଲସିୟମ ଦରକାର ଏସବୁ ଜିନିଷକୁ ଷ୍ଟ୍ରଙ୍ଗ କରିବା ପାଇଁ, ତେଣୁ ଆପଣଙ୍କର ଅପ୍ସନ୍ ନମ୍ବର ସି ଦେଖୁଛନ୍ତି ଯେଉଁଟା, ସି ଆପଣଙ୍କର ରାଇଟ୍ ଆନ୍ସର ହୋଇଯିବ। ଓକେ ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା, 43 ନମ୍ବର କ୍ୱେଶ୍ଚନ କ'ଣ ସେ ଦେଖିବା। ଓମ୍ସ ଲ ମନେ ପଡ଼ୁଛି, ପିଲାଦିନେ ଆପଣମାନେ ପଢ଼ିଥିବେ 9-10 କ୍ଲାସ୍ରେ ଓମ୍ସ ଲ। ଓମ୍ସ ଲ ଭ୍ୟାଲିଡ୍ ଇନ୍ କେସ୍ ଅଫ୍, ଓକେ, ସୁପର କଣ୍ଡକ୍ଟିଭିଟି, ଇନ୍ସୁଲେଟର, ସେମି କଣ୍ଡକ୍ଟର ୟା ଫେର୍ କଣ୍ଡକ୍ଟର। ଓମ୍ସ ଲ ଭ୍ୟାଲିଡ୍ ଇନ୍ ଦ କେସ୍ ଅଫ୍, ଦେଖନ୍ତୁ ଓମ୍ସ ଲ ଯେତେ ବି କଣ୍ଡକ୍ଟର ଆପଣମାନେ ଦେଖୁଛନ୍ତି ଦୁନିଆରେ, ସେ ସବୁ କଣ୍ଡକ୍ଟରରେ ଭ୍ୟାଲିଡ୍ ଥାଏ ଆପଣଙ୍କର ଓମ୍ସ ଲ। ଓକେ ମନେ ପଡ଼ୁଛି, ତ କ୍ୱେଶ୍ଚନ ନମ୍ବର 43 ର ଆପଣଙ୍କର ଅପ୍ସନ୍ ନମ୍ବର ଡି ଯେଉଁଟା କଣ୍ଡକ୍ଟର ଅଛି ନା, ସି ଆପଣଙ୍କର ରାଇଟ୍ ଆନ୍ସର ହୋଇଯିବ। ତେଣୁ ଆପଣମାନେ ଅପ୍ସନ୍ ଡି ଯେଉଁମାନେ ଭାବୁଛନ୍ତି ସେମାନେ ଠିକ୍ ଅଛନ୍ତି। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 44। ହ୍ୱାଟ ଇଜ୍ ଦ ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ଅଫ୍ ମେଟାଲ, ଓକେ, ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ଅଫ୍ ମେଟାଲ ଏମାନଙ୍କ ମଧ୍ୟରୁ କେଉଁଟା? ଅପ୍ସନ୍ ଏ ଅଛି 0, ଅପ୍ସନ୍ ବି ଅଛି ଇନଫାନାଇଟ୍, ଅପ୍ସନ୍ ସି ଅଛି ଲେସ୍ ଦେନ୍ 10, ଅପ୍ସନ୍ ଡି ଅଛି ଲାର୍ଜର ଦେନ୍ 10, ଲାର୍ଜର ଦେନ୍ 2। ଓକେ ଦେଖନ୍ତୁ କ'ଣ ହବ, ଇନଫାନାଇଟ୍। ଗୋଟେ ଗୋଟେ ମେଟାଲର ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟଟା ଇନଫାନାଇଟ୍, ଏଇଟା ଭଲସେ ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଗୋଟେ ମେଟାଲର ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟଟା ସବୁବେଳେ ଇନଫାନାଇଟ୍। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 45। ଦେଖନ୍ତୁ କ୍ୱେଶ୍ଚନ ନମ୍ବର 45 କ'ଣ ଅଛି, ଦ ରେସିପ୍ରୋକାଲ ଅଫ୍ ରେଜିଷ୍ଟାନ୍ସ ଇଜ୍, ରେସିଷ୍ଟାନ୍ସର ରେସିପ୍ରୋକାଲଟା କ'ଣ? ଅପ୍ସନ୍ ଏ କ'ଣ ଅଛି କଣ୍ଡକ୍ଟେନ୍ସ, ଅପ୍ସନ୍ ବି କ'ଣ ଅଛି କଣ୍ଡକ୍ଟିଭିଟି, ଅପ୍ସନ୍ ସି କ'ଣ ଅଛି ରିଏକ୍ଟେନ୍ସ, ଅପ୍ସନ୍ ସି କ'ଣ ଅଛି ସେଇ ରେସିଷ୍ଟାନ୍ସ ଅଛି। ତ କ'ଣ ହବ ରାଇଟ୍ ଆନ୍ସର ଆପଣଙ୍କର 45ର? ଦେଖନ୍ତୁ ରେସିପ୍ରୋକାଲ କହିଛି, କାହାର ରେସିଷ୍ଟାନ୍ସର ରେସିପ୍ରୋକାଲଟା କ'ଣ ହବ କଣ୍ଡକ୍ଟେନ୍ସ, ତେଣୁ ଅପ୍ସନ୍ ନମ୍ବର ଆପଣଙ୍କର ଏଟା ରାଇଟ୍ ଆନ୍ସର ହେଇଯିବ, ବୁଝିପାରିଲେ? ନେକ୍ସଟ ଯିବା, 46କୁ ଯିବା। ଦେଖନ୍ତୁ 46 ନମ୍ବର କ୍ୱେଶ୍ଚନ କ'ଣ କହିଛି, ଦ ଇକ୍ୱିପମେଣ୍ଟ ୟୁଜ୍ ଟୁ ମେଜର ଦ ଇଲେକ୍ଟ୍ରିକ୍ କରେଣ୍ଟ ଇନ୍ ଏ କ୍ଲୋଜ୍ ସର୍କିଟ ଇଜ୍, ଆଉ ଥରେ କ୍ୱେଶ୍ଚନଟି ମୁଁ ପଢ଼ିଦେଉଛି, ଦ ଇକ୍ୱିପମେଣ୍ଟ ୟୁଜ୍ ଟୁ ମେଜର ଦ ଇଲେକ୍ଟ୍ରିକ୍ କରେଣ୍ଟ ଇନ୍ ଏ କ୍ଲୋଜ୍ ସର୍କିଟ ଇଜ୍, ଅପ୍ସନ୍ ଏ ଭୋଲ୍ଟମିଟର, ଅପ୍ସନ୍ ବି ଏମିଟର, ଅପ୍ସନ୍ ସି ରେଜିଷ୍ଟାନ୍ସ, ଅପ୍ସନ୍ ଡି ଗାଲଭାନୋମିଟର। ତ କ'ଣ ହବ ଆପଣଙ୍କର ଆନ୍ସର କ'ଣ ହବ, ରାଇଟ୍ ଆନ୍ସର କ'ଣ ହବ? ଅପ୍ସନ୍ ନମ୍ବର ବି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର, ଏମିଟର। ସେ ଫ୍ରେଣ୍ଡସ୍ କ୍ଲୋଜ୍ ସର୍କିଟ ସିନା ଲେଖିଦେଇଛି ଆପଣଙ୍କୁ କନଫ୍ୟୁଜ୍ କରିବା ପାଇଁ, ସେ କ୍ଲୋଜ୍ ସର୍କିଟ ଲେଖିଛି। ତ କ୍ଲୋଜ୍ ହଉ କିମ୍ବା କ୍ଲୋଜ୍ ନ ହଉ, ହେଲା, ଦ ଇକ୍ୱିପମେଣ୍ଟ ୟୁଜ୍ ଟୁ ମେଜର ଇଲେକ୍ଟ୍ରିକ୍ କରେଣ୍ଟ ଇଜ୍ ଏମିଟର, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ବୁଝିବା, କ୍ୱେଶ୍ଚନ୍ ନମ୍ବର 47 ବୁଝିବା। ଦେଖନ୍ତୁ ମୁଁ ଆପଣଙ୍କୁ କହିଥିଲି pH ଭ୍ୟାଲ୍ୟୁ ଆପଣ 2-3 ସବଷ୍ଟାନ୍ସର ମନେ ରଖିବେ, ଦେଖନ୍ତୁ ସେମିତି ଗୋଟେ କ୍ୱେଶ୍ଚନ୍ ବି ଅଛି 47ରେ, pH ଭ୍ୟାଲ୍ୟୁ ଅଫ୍ ଲେମନ୍ ଇଜ୍ ଡେସ୍, ଓକେ, ଆପଣଙ୍କର 7.2 ଅଛି, 5.7 ଅଛି, 4.2 ଅଛି, 2.2 ଅଛି, ଯଦି pH ଭ୍ୟାଲ୍ୟୁ ଦେଖିବା ଲେମନ୍ର ତ କେତେ ହେବ ଆପଣଙ୍କର? ଅପ୍ସନ୍ ନମ୍ବର ଡି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ଓକେ 47ର ଆପଣଙ୍କର ଅପ୍ସନ୍ ନମ୍ବର ଡି ରାଇଟ୍ ଆନ୍ସର ହେଇଯିବ, 2.2 ହେଉଛି ଆପଣଙ୍କର ଲେମନ୍ର pH ଭ୍ୟାଲ୍ୟୁ। ଓକେ କ୍ୱେଶ୍ଚନ୍ ନମ୍ବର 48କୁ ମୁଭ୍ କରିବା, କସ୍ମେଟିକ୍ ପାଉଡର ସମସ୍ତେ ୟୁଜ୍ କରୁଥିବେ, କସ୍ମେଟିକ୍ ପାଉଡର ସେଇଟା ପ୍ରିପେୟାର ହୁଏ କେଉଁଠୁ? ଓକେ କେଉଁଠୁ ପ୍ରିପେୟାର ହୁଏ କସ୍ମେଟିକ୍ ପାଉଡର? ଦେଖନ୍ତୁ ଅପ୍ସନ୍ କ'ଣ କ'ଣ ଅଛି ଦେଖିବା, ଅପ୍ସନ୍ କ'ଣ ଅଛି, ଏସ୍ବିଷ୍ଟସ୍, ଅପ୍ସନ୍ ବି ଅଛି ଜିପ୍ସନ୍, ଅପ୍ସନ୍ ସି ଅଛି ଟାଲ୍କ, ଅପ୍ସନ୍ ଡି ଅଛି ଆପଣଙ୍କର ସେର୍ପିଟାଇନ୍, ସେର୍ପିଟାଇନ୍। ତ କେଉଁଟା ରାଇଟ୍ ଆନ୍ସର ହବ ଆପଣଙ୍କର, କେଉଁଟା ରାଇଟ୍ ଆନ୍ସର ହବ, କସ୍ମେଟିକ୍ ପାଉଡରଟା କେଉଁଠୁ ପ୍ରିପେୟାର ହେଉଛି? ବହୁତ ଲୋକ ଭାବୁଥିବେ, ବହୁତ ପିଲା ଭାବୁଥିବେ ଆପଣଙ୍କର ଟାଲ୍କ ହବ, ଅପ୍ସନ୍ ନମ୍ବର ସି ରାଇଟ୍ ଆନ୍ସର ହବ, କିନ୍ତୁ ନାହିଁ, ଆପଣଙ୍କର ଅପ୍ସନ୍ ନମ୍ବର ଡି ଯେଉଁ ଅଛି ନା ସେର୍ପିଣ୍ଟାଇନ୍, ସେ ଆପଣଙ୍କର ରାଇଟ୍ ଆନ୍ସର ହେଇଯିବ। ସେର୍ପିଣ୍ଟାଇନ୍ରୁ ଆପଣଙ୍କର କ'ଣ ତିଆରି ହେଉଛି, କସ୍ମେଟିକ୍ ପାଉଡର। ଆପଣ ଯେତେ କସ୍ମେଟିକ୍ ଜିନିଷ ଗୁଡ଼ାକ ଦେଖୁଛନ୍ତି ସେଥିରେ ପ୍ରାୟତଃ ୟୁଜ୍ କରାଯାଏ କ'ଣ, ସେର୍ପିଣ୍ଟାଇନ୍। ଓକେ ଅପ୍ସନ୍ ନମ୍ବର ଡି ଦେବେ ରାଇଟ୍ ଆନ୍ସର ହବ। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 49, ଏଟମିକ୍ ଥିଓରି ଅଫ୍ ମେଟର୍ସ ୱାଜ୍ ଗିଭେନ୍ ବାଇ, ଏଟମିକ୍ ଥିଓରି ଅଫ୍ ମେଟର, ମେଟରର ଏଟମିକ୍ ଥିଓରି କିଏ ଦେଇଥିଲେ? ଅପ୍ସନ୍ ଏ ଦେଖନ୍ତୁ ଡାଲଟନ୍, ଅପ୍ସନ୍ ବି ଜେମ୍ସ ଚାଦୱିକ୍, ଅପ୍ସନ୍ ସି ନ୍ୟୁଟନ୍, ଅପ୍ସନ୍ ଡି ଆଭୋଗାଡ୍ରୋ। ତ ଏଟମିକ୍ ଥିଓରି ଅଫ୍ ନ୍ୟୁଟନ୍ ଯଦି ଦେଖିବା,
ତ ଏଟମିକ୍ ଥିଓରି ଅଫ୍ ନ୍ୟୁଟନ୍ କିଏ ଦେଇଥିଲେ, ସରି ଏଟମିକ୍ ଥିଓରି ଅଫ୍ ମେଟର୍ସ କିଏ ଦେଇଥିଲେ ଆପଣଙ୍କର ଡାଲଟନ୍। ଏଟମିକ୍ ଥିଓରିଟା ଡାଲଟନ୍ଙ୍କ ନାମରେ ଫେମସ୍ ହଁ କି ନାହିଁ? ତେଣୁ ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା, ଆଜିର ଲାଷ୍ଟ କ୍ୱେଶ୍ଚନ ପାର୍ଟ ଟୁ ର ଡେସିବେଲ। ଡେସିବେଲ ଇଜ୍ ୟୁଜ୍ ଟୁ ମେଜର ଦ ଇଣ୍ଟେନ୍ସିଟି ଅଫ। ଡେସିବେଲଟା କାହା ପାଇଁ ୟୁଜ୍ କରାହେଉଛି, କରେଣ୍ଟ, ହିଟ, ସାଉଣ୍ଡ ୟା ଫେର୍ ୱାଟର? ତ ଆପଣଙ୍କ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ସାଉଣ୍ଡ। ଆମେ ସାଉଣ୍ଡ ପାଇଁ କି କେଉଁଟା ୟୁଜ୍ କରୁ, ଡେସିବେଲର ଯେଉଁ ୟୁନିଟ୍ ରହିଲା ୟୁନିଟ୍ ଡେସିବେଲକୁ ଆମେ ୟୁଜ୍ କରିଥାଉ, ସାଉଣ୍ଡ ହେବ। ତେବେ ଅପସନ୍ ନମ୍ବର ସି 50 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଇଯିବ। ତ ଇଏ ଥିଲା ପାର୍ଟ ଟୁ ର ଆଉ 25 କ୍ୱେଶ୍ଚନ ଯେଉଁଟାକି ବାକି ଥିଲା। ପାର୍ଟ ୱାନ୍ରେ ଆମେ 25କୁ କଭର କରିଥିଲୁ ଏବଂ ପାର୍ଟ ଟୁ ରେ ଆମେ 25କୁ କଭର କରିଥିଲୁ। ଟୋଟାଲ 50 କ୍ୱେଶ୍ଚନ୍ ହେଇଗଲା ଆପଣଙ୍କର ଜେନେରାଲ ସାଇନ୍ସର। ଏହାପରେ ଆମେ କରେଣ୍ଟ ଆଫେୟାର କିମ୍ବା ଇକୋନୋମିକ୍ସର କାଲି ଆମେ ପୁଣି 50ଟା କ୍ୱେଶ୍ଚନକୁ ଆପଣମାନଙ୍କ ସହିତ ଡିସ୍କସ୍ କରିବୁ। ଆପଣମାନେ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଓକେ, ତ ରହୁଛି, ନମସ୍କାର।